ସୁଭଦ୍ରା ଉପରେ ନୂଆ ଅପଡେଟ୍ ଆସିଛି। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରେସ୍ ମିଟ୍ରେ ଜଣାଇଛନ୍ତି ଜୁଲାଇ 25 ତାରିଖ ସୁଦ୍ଧା ଯୋଉମାନଙ୍କର ସୁଭଦ୍ରାରେ କିଛି ବି ପ୍ରୋବ୍ଲେମ୍ ଅଛି ଆପଣ ତାକୁ କରେକ୍ସନ କରିଦିଅନ୍ତୁ। ଯେମିତିକି ଦେଖିବେ ଆମେ EKYC ଯୋଉମାନେ କି OTP ବେସ୍ ରେ ସୁଭଦ୍ରା ଆପ୍ଲିକେସନ ଅପଡେଟ୍ କରିଥିଲେ, ଯୋଉଟା ଦେଖିବା କି ଆମେ ପ୍ରଥମେ ସେପ୍ଟେମ୍ବର ମାସ ଯେତେବେଳେ ଫାଷ୍ଟ ଷ୍ଟାର୍ଟ ହେଇଥିଲା ସେମାନେ ଯଦି KYC ମାଗୁଛି ଆପଣ KYC ଅପଡେଟ୍ କରନ୍ତୁ ଫିଙ୍ଗର ଦେଇକି ନିକଟସ୍ଥ ଜନସେବା କେନ୍ଦ୍ର ହଉ ମୋ ସେବା କେନ୍ଦ୍ର ହଉ। ଆଉ ଯଦି ଯୋଉମାନଙ୍କର ବ୍ୟାଙ୍କ ଡିବିଡି ଲିଙ୍କ ନାହିଁ ମାନେ NPCI ଲିଙ୍କ ନାହିଁ ସେମାନେ ବି NPCI ଲିଙ୍କ କରିଦିଅନ୍ତୁ। ଆଉ କିଛି ଲୋକଙ୍କର ଆସିବେ ଯୋଉମାନଙ୍କର କି ସେମାନେ ଯୋଗ୍ୟ କିନ୍ତୁ ସେମାନଙ୍କର ରିଜେକ୍ଟ ହେଇଛି କମ୍ପ୍ଲେନ ଦେଇଥିଲେ ସେମାନଙ୍କର ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଅଛି। ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଯୋଉ ଅପଡେଟ୍ କରିବା ପାଇଁକା ଭେରିଫିକେସନ ପାଇଁକା ବ୍ଲକକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ବ୍ଲକ ଲେଭେଲରେ ସେମାନେ ଫିଲ୍ଡ ଭେରିଫିକେସନ ବିଲିଭ କରିବେ। କିଛି ଜାଗାରେ ଫିଲ୍ଡକୁ ନ ଯାଇକି ବି ସେମାନେ ଭେରିଫିକେସନ କରିକି ଅପଡେଟ୍ କରୁଛନ୍ତି। ତେଣୁକରି ଆପଣଙ୍କର ଯୋଉମାନେ କମ୍ପ୍ଲେନ ଦେଇଥିଲେ ଆପଣଙ୍କର ଅପଡେଟ୍ ହେଇକି ନାହିଁ ବ୍ଲକକୁ ଯାଆନ୍ତୁ। ବ୍ଲକରେ ସୁଭଦ୍ରା ଡିପାର୍ଟମେଣ୍ଟ ଗୋଟେ ଅଛି ସେଠି ଆପଣ ଯାଇ ନିଜର ଭେରିଫିକେସନ କରାଇ ନିଅନ୍ତୁ। ଏତିକି ରହିଲା। ଆପଣ ଏତିକି ଅପଡେଟ୍ କରିଦେଲେ ଯୋଉମାନଙ୍କର ଯେବେ ଆପ୍ଲାଏ କରିଥିଲେ ତା ପରଠୁ ଯଦି କିଛି ବି ପେଣ୍ଡିଂ ଅଛି ସେମାନଙ୍କର ଏକାବେଳେ ଆସିବନି। ଯେମିତିକି ଦେଖିବା ଆମେ ଧରନ୍ତୁ 4ଟା କିସ୍ତି ଲୋକ ପାଇସାରିଛନ୍ତି, ନେକ୍ସଟ ହେଲେ 5ଟା କିସ୍ତି ଆସିବ ସୁଭଦ୍ରାର, ସେଗୁଡାକ ଏକାବେଳେ 5ଟା ବି ଆସିପାରେ। ଯୋଉମାନଙ୍କର 3ଟା ଆସିନି ଏକାବେଳେ 3ଟା ବି ଆସିପାରେ। ତେଣୁକରି ଯାହାର ଯେକୌଣସି କିଛି ଅସୁବିଧା ଅଛି ସୁଭଦ୍ରା ଉପରେ ଯଦି ଯୋଗ୍ୟ ଅଛନ୍ତି ଆପଣ ଆପଣଙ୍କର କିଛି ଅପଡେଟ୍ ମାଗୁଛି ଆପଣ ସେଟା କରିନିଅନ୍ତୁ। ଜାଣିବା ପାଇଁକା ଆପଣ ସୁଭଦ୍ରା ପୋର୍ଟାଲରେ ଷ୍ଟାଟସ ଚେକ୍ କରି ଏହାର ସମାଧାନ କରିନିଅନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ବେଲ୍ ଆଇକନକୁ କ୍ଲିକ୍ କରିବେ ଯାହାଫଳରେ କି ଆପଣ ନୂଆ ନୂଆ ଅପଡେଟ୍ ଆସିଲେ ଆପଣ ଜାଣିପାରିବେ।